ଆମ ଛୁଆମାନେ ଦୋକାନ ବଜାର ଯାଇପାରୁନାହାନ୍ତି କି କିଛି ସ୍କୁଲ ଯାଇପାରୁନାହାନ୍ତି। ଆଉ ଯଦି ଡେଲିଭରି କିଏ ହୁଏ ତାହେଲେ ଆମ୍ବୁଲାନ୍ସ ଆସୁନାହିଁ। ଆଉ କାଲି ଜର ଦେବାକୁ ବୃଦ୍ଧ ଲୋକଠୁ ଧରିକି ଛୋଟ ବଡ଼ ସବୁ ଭାଇ ଭଉଣୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଓ ସରପଞ୍ଚ ନାହିଁ କି କୋଉ ଏମଏଲଏ ମନ୍ତ୍ରୀ, କେହି ବି ଆମ ଦୁଃଖ ବୁଝୁନାହାନ୍ତି। ଶୁଣିଲେ ତ, ଏ ହେଉଛି ଜଣେ ମାଆର କୁହ। ଏ ଲୁହ ଏଥିପାଇଁ କାରଣ ତା ପିଲା ସ୍କୁଲ ଯାଇପାରୁନି, ରୋଗରେ ପଡ଼ିଲେ ଆମ୍ବୁଲାନ୍ସ ଆସୁନି। ଏ ଦୃଶ୍ୟ ହେଉଛି ନୟାଗଡ଼ ଓଡ଼ଗାଁ ବ୍ଲକ ଗୋତିସାହି ପଞ୍ଚାୟତ ପଡ଼ିଆଭଙ୍ଗା ଗାଁର। ଥରେ ଦେଖନ୍ତୁ ଏହି ରାସ୍ତାର ଅବସ୍ଥା, କିଭଳି ମାଟି ରାସ୍ତାରେ ସ୍କୁଲ ଯାଉଛନ୍ତି ଏହି କୁନି କୁନି ପିଲା। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଫଳରେ ରୋଗୀ ଓ ପ୍ରସୂତିଙ୍କୁ ଭାରରେ ବୋହିବାକୁ ପଡ଼ୁଛି। ଆଉ ବର୍ଷା ଦିନ କଥା ନ କହିବା ଭଲ, ନଦୀରେ ପାଣି ଆସିଲେ ଗମନାଗମନ ଠପ୍ ହୋଇଯାଉଛି, ପିଲାଙ୍କ ସ୍କୁଲ ଯିବାରେ ବେଡ଼ି ପଡ଼ୁଛି। କିଛି ଦିନ ତଳେ ଜଣେ ପ୍ରସୂତିଙ୍କୁ ଡାକ୍ତରଖାନା ନେବାକୁ ନଦୀ ପାର କରାଇବା ସମୟରେ ସେ ନଦୀରେ ପ୍ରସବ କରିଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ପାଇଁ ବିଧାୟକଙ୍କଠାରୁ ଆରମ୍ଭ କରି ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ ଏମାନଙ୍କ ଦୁଃଖ ପ୍ରଶାସନିକ ଅଧିକାରୀଙ୍କ କାନରେ ପଡ଼ୁନି। ପଡ଼ିଆଭଙ୍ଗାର ଆମର ଯେଉଁ ରାସ୍ତାଟା ପାଇଁ ବର୍ଷା ଦିନେ ବହୁତ ସମ୍ମୁଖୀନ ହେଉଛି, କାଦୁଅ ବି ହେଉଛି, ତେଣୁ ଯାଇ ଆସିପାରୁନାହାନ୍ତି। ତେଣୁକରି ଆମର ପୂର୍ବତନ ରବି ମହାପାତ୍ର କରିଥିଲେ 900,000 ଟଙ୍କା, 900,000 ଟଙ୍କା ହେଇଛି କି ନାହିଁ ବୋଲି କହିଥିଲେ। ହେଲେ ଏବେ ତ ଆମର ବାଦଲ ବାବୁ ଆସିଛନ୍ତି, ଆସିବା ଭିତରେ ଏବେ ଦେଖୁ ଦେଖୁ ପଞ୍ଚାୟତର 5 ବର୍ଷ ପୂରଣ ହେବାକୁ ଗଲାଣି, କିନ୍ତୁ ଆମର ପଞ୍ଚାୟତର ସରପଞ୍ଚ ଯେହେତୁ, କିନ୍ତୁ ଇଲେକ୍ସନ୍ ଭୋଟ୍ ବେଳୁ ଖାଲି ଯାହା ଦେଖା ହେଇଥିଲୁ ଏତିକି, କିନ୍ତୁ ପଞ୍ଚାୟତକୁ ଯେତେବେଳେ ଯିବା ଭିତରେ ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖା ସାକ୍ଷାତ ହେଇପାରିନି। ତେଣୁକରି ଏଇଭଳିଆ ସିଚୁଏସନ୍ ଚାଲିଛି। ତେଣୁକରି ଏବେ ମଧ୍ୟ ଆମର ପଞ୍ଚାୟତକୁ ମିଟିଂ କରିବାକୁ ଆସିଥିଲେ ବାଦଲ ବାବୁ, କି ଆମର ସବୁ ପଡ଼ିଆଭଙ୍ଗାର ଯାଇଥିଲେ, କିନ୍ତୁ ଅଭିଯୋଗ କରିବେ ବୋଲି ହେଲେ କଥାଟା ବି କୁହାଇ ଦେଲେନି କି ଶୁଣେଇ ଦେଲେନି। ଏଇଭଳିଆ ସିଚୁଏସନ୍ ଚାଲିଛି। ପାଣି ଆସିଲେ ଆମେ ଯାଇପାରୁନୁ, ଯେତେବେଳେ କାଦୁଅ ହେଇଯାଉଛି ସାଇକେଲ ଯାଇପାରୁନି। ଆମକୁ ଗୋଟେ ଶଙ୍ଖ କରିଦିଅ ସରକାରକୁ ମୁଣ୍ଡିଆ ମାରିକ। ଆମ ଗାଁ ନା ପଡ଼ିଆଭଙ୍ଗା, ପାଣି ଆସିଲେ ଯାଇପାରୁନୁ, ଅସୁବିଧା ଅଛି, ଶଙ୍ଖ କରିଦିଅ। ନିର୍ବାଚନ ଆସିଲେ ଗାଁକୁ ଆସନ୍ତି ରାଜନେତା, ଆଉ ମିଳେ ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଗଲେ କାହାରି ଦେଖା ଦର୍ଶନ ମିଳେନି, ଫଳରେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆମ ଗାଁକୁ ରାସ୍ତାଘାଟ କିଛି ବି କରିଦେଉନାହାନ୍ତି, କେଉଁ ଏମଏଲଏ ନାହିଁ, କେଉଁ ସରପଞ୍ଚ ନାହିଁ, କେଉଁ ମନ୍ତ୍ରୀ ନାହିଁ, କେହି ବି ଆମ କଥା ବି ଶୁଣୁନାହାନ୍ତି। ଏବେ ଆମର ମିଟିଂ ହେଉଥିଲା ଗୋତିସାହି ପଞ୍ଚାୟତଠି, ଏବେ ଯାଇଥିଲେ ବାବୁ, ଆମେ ସମସ୍ତେ ଗାଁର ଯାଇଥିଲୁ, ମହିଳା ବି ପୁରୁଷ ସମସ୍ତେ ଯାଇଥିଲୁ, ସମସ୍ତଙ୍କୁ ନିବେଦନ ଜଣାଇଲୁ, କେହି ହେଲେ ବି ଶୁଣିଲେନି ଆମ କଥା। ନଦୀ ପାଣି ଆସିଲେ ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ଶଙ୍ଖ ସେଥିପାଇଁ କରିବା ପାଇଁ କହିଲେ ସରପଞ୍ଚ କି କୌଣସି ସରକାର ତରଫରୁ ଆମର ଏଇ କାମଟା କରିବା ପାଇଁ କେହି ଶୁଣୁନାହାନ୍ତି। ତେବେ ମହିଳାଙ୍କ କଥା କହୁଥିବା ସରକାର ଏ ମାଆର ଦୁଃଖ କେବେ ଶୁଣିବେ ଦେଖିବାକୁ ବାକି ରହିଲା। ନୟାଗଡ଼ ଓଡ଼ଗାଁରୁ ଅଭିଷେକ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।